ତ ହାଇ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ଆମକୁ ଡକରା ଆସିଯାଇଥିଲା ପୁରୀରୁ। ତ ଆମେ ସମସ୍ତେ ମିଶି ବାହାରି ଯାଇଥିଲୁ ପୁରୀ। ତ ସାଙ୍ଗମାନେ ଏଇଠି ଦେଖନ୍ତୁ ମୋ ଛୁଆମାନେ କେତେ ମସ୍ତି କରୁଛନ୍ତି। ବାବାରେ ବାବା ଗାଡ଼ି ଖାଲି ଏପଟ ସେପଟ ସେ ଡ୍ରାଇଭର ଆମକୁ ପାଟି କରୁଥାଏ। ତା ସାଙ୍ଗରେ ମୋ ବୋଉ ବି କହୁଛି କାହିଁକି ଏତେ ସବୁ ଦୁଷ୍ଟ ହେଉଛି, ଏତେ ଜୋରେ ପାଟି କରୁଛ। ଏଠି ମୋ ଝିଅ କହୁଛି ମାମା ଦେ ମୁଁ ବ୍ଲଗ୍ କରିବି। ତ ଏଇଠି ତାଙ୍କ ବାବା ତାଙ୍କ ଫୋନ୍ରେ ଟିକେ ବ୍ୟସ୍ତ ଥିଲେ। ତ ଆଉ ଏଇ ଛୁଆମାନଙ୍କୁ ବୁଲିବା କଥା କହିଲେ ମସ୍ତି। ବାବା କୋଉ ଉପରେ ଦେଖନ୍ତୁ ଏଇ ଛୁଆ ଦିଟା କୋଉ ଭଳିଆ ହେଉଛନ୍ତି ଅନାଥ ଛୁଆ ଗୁଡ଼ାକ। ବାବାରେ ବାବା ଛୁଆଙ୍କ ମସ୍ତିରେ ଛୁଆ ଯେଉଁଠି ମସ୍ତି କରୁଥିବେ ତମେ ବି ତାଙ୍କ ସାଙ୍ଗରେ ଛୁଆ ହେଇକି ମସ୍ତି କରିଲେ ତମେ ତାର ଫିଲିଙ୍ଗଟା ଅଲଗା ଟାଇପ୍ର ଥାଏ। ତମକୁ ଲାଗେ ତମେ ବି ଗୋଟେ ଛୋଟ ଛୁଆ ଯେମିତି। ଏଠୁ ଦେଖନ୍ତୁ ଏଇ ପେଚା ଦିଟାଙ୍କର କି କଥାବାର୍ତ୍ତା ଚାଲିଛି। ସିଏ କହୁଛି ମୁଁ ଏପଟେ ଝୁଲିବି, ସିଏ କହୁଛି ମୁଁ ଏପଟେ ଝୁଲିବି। ଏମିତି ହେଇକିନା ଆମେ ପହଞ୍ଚି ଯାଇଥିଲୁ ମା କାକଟପୁର ମଙ୍ଗଳାଙ୍କ ପାଖରେ। ତ ମାଆଙ୍କ ଦର୍ଶନ ପାଇଁ ମୁଁ ତ କେବେ ଆସିନଥିଲି କାକଟପୁର ମଙ୍ଗଳା। ତ ଏଠି ଦେଖନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ତ ମୁଁ ଏଇସବୁକୁ ଦେଖିକି ମୁଁ ବହୁତ ହି ଖୁସି ଥିଲି। ତ ମୋ ବୋଉ ଖାଲି କହୁଛି ଆସୁନ ଶୀଘ୍ର, କେତେ ଫୋନ୍ ଦେଖୁଛୁ ବସିକିନା। ତ ସିଏ ଥୋଡ଼ି ନା ଜାଣିଛି ମୁଁ ଏସବୁ ଭିଡ଼ିଓ କରୁଛି। ତ ମୁଁ ଧୀରେ ସ୍ଥିରରେ ମୁଁ ଚାଲିକିନା ସାଙ୍ଗମାନେ ଆଉ ଗୋଟେ କଥା ନିଜେ କ୍ୟାମେରା ଧରି ନିଜେ ଭିଡ଼ିଓ କରିବା ଇଏ ବହୁତ କଷ୍ଟକର। ତାପରେ ଏଠି ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ନଡ଼ିଆ ବୁଲଉଥିଲୁ। ଏଠି ସାଙ୍ଗମାନେ ଗୋଟା ନଡ଼ିଆ 60 ଟଙ୍କା। ତ ଆମେ ଏଠି ନଡ଼ିଆ ଆଉ ଭୋଗ ସବୁ ଯାହା ଯେମିତି ଦରକାର ହୁଏ ସବୁ ନେଇଯାଇଥିଲୁ। ତ ଏଠି ଫୋନ୍ ଭିତରକୁ ଆଲାଉ ନାହିଁ। ତ ଏଠି ମୁଁ କ'ଣ କରିଥିଲି ଯେ ମୋବାଇଲ୍ ଷ୍ଟାଣ୍ଡରେ ହିଁ ରଖିଦେଇକି ଆମେ ଭିତରକୁ ଯାଇଥିଲୁ। ତ ସେଥିପାଇଁ ଭିଡ଼ିଓଟା ଷ୍ଟପ୍ ଥିଲା ସେଇଠୁ। ତାପରେ ଆମେ ମନ୍ଦିର ବାହାରକୁ ଆସିକିନା ବାହାରି ଯାଇଥିଲୁ ଖଣ୍ଡଗିରି। ତ ଖଣ୍ଡଗିରି ପାଖରେ ବି ଦେଖିଲା ବେଳକୁ ମୋ ସାଙ୍ଗମାନେ ମୁଁ ଆସିକି ଏତେ ବର୍ଷ ହେଲାଣି ମୁଁ କେବେ ବି ଖଣ୍ଡଗିରି ଉଦୟଗିରି ମୁଁ କେବେ ବି ଆସିନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହିଁ ଥିଲା। ତ ଏଇସବୁକୁ ଦେଖିକି ମୋତେ ଖାଲି ଇଚ୍ଛା ହେଉଥାଏ ମୁଁ ସବୁ ଜିନିଷ ନେଇଯିବି। ତ ମୁଁ ଏଠି ଭିଡ଼ିଓ କରିବା ଚକ୍କରରେ ମୁଁ ଆଗକୁ ଟିକେ ଯାଉଛି। ତାଙ୍କ ବାବା କହୁଛନ୍ତି ଛୁଆ ହାତ ଧରୁନୁ, ଖାଲି ଆଗକୁ ପଳେଇ ଯାଉଛି। ମୁଁ କହିଲି ହଉ ତମେ ତ ଅଛ ଆଉ। ତାପରେ ଭୋକ ଲାଗିଲା ଏତେ ଜୋର ଯେ ଆମେ ସମସ୍ତେ ମିଶିକିନା ବାହାରି ପଡ଼ିଲୁ ଟିଫିନ୍ କରିବା ପାଇଁ। ଏଇଠି ଦେଖନ୍ତୁ ମୋ ପୁଅର ମୋର ଆମେ ଖାଉଛୁ ଛୋଲେ ବଟୁରେ, ତାଙ୍କ ବାବା ତାଙ୍କର ଦୋସା ଖାଉଛନ୍ତି। ଆଉ ଛୁଆ ମାନେ ଗୋଟେ ଛୁଆ ଅଛନ୍ତି ଯାହା ଯେମିତି ଖାଇଦେବେ। ଆଉ ମୋ ପୁଅ ଏମିତିଆ ଗୋଟେ ଯେ ସେ କିଛି ବି ଖାଇବନି। ଏଇଠୁ ସେ ଗୋଟେ ପୁରୀ ଦେଇଥିଲେ, ଏତେ ବଡ଼ ପୁରୀ ଯେ ତା ଦେହରେ ମୁଁ ଫାଳେ ଖାଇଛି। ମୋତେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ମୋ ପୁଅକୁ ଏଠୁ ମୁଁ କହୁଛି ବାବା ଖାଇଦେ, ସିଏ କାହିଁ ଖାଇବ। ତାପରେ ସାଙ୍ଗମାନେ ଆମେ ବାହାରି ଯାଇଥିଲୁ କୋଣାର୍କରେ ଆମେ ବୁଲିବାଲିକିନା ଏଠି ଦେଖନ୍ତୁ ସେମିତି ମୁଁ ଆଗକୁ ଆସିଥିଲି ଭାରି। ପୁଅ ମୋର ଆଗରେ ଚାଲିଥିଲା ବୋଲି ମୋ ପଛରେ ଭିଡ଼ିଓଟି ଭଲସରେ ବନେଇ ନେଇକି ଆସିଥିଲି। ତ ଏଇଠି ମୁଁ ତାଙ୍କୁ ଧରିଥିଲି। ମୁଁ କହିଲି ତମେ ଫୋନ୍ ଧର, ମୁଁ ମୋ ପୁଅକୁ ଧରୁଛି। ଭିଡ଼ ଜାଗା ନା, ତ ଛୁଆଙ୍କ ହାତଟାକୁ ଟିକେ ନ ଧରିଲେ ଭିଡ଼ରେ କୁଆଡ଼େ ହଜି ଯିବେ। ତ ମୁଁ ତାଙ୍କ ହାତକୁ ଧରିଥିଲି। ତ ଏଇଠି ଆମେ କୋଣାର୍କ ମନ୍ଦିର ଆମେ ବୁଲିବାକୁ ଯାଇଥିଲୁ। ଦେଖନ୍ତୁ ସାଙ୍ଗମାନେ ମୁଁ କେବେ ବି ଆସିନଥିଲି, ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ମୋତେ ଖାଲି ଲାଗୁଛି ମୋତେ କିଏ ଧରୁନି। ମୋ ଛୁଆକୁ ତମେ ମାନେ ଧର, ମୁଁ ପୁରା ଖୁଲମଖୁଲା, ମୁଁ ପୁରା ବୁଲିବି। ତ ସେଇ ଟାଇପ୍ର। ତାପରେ ଏମିତି ତ ଆମେ ଏମିତି ବାଟରେ ଏମିତି ଆସ୍ତେ ଭିଡ଼ ବି ହେଇଥାଏ। ତାପରେ ଛୁଆମାନଙ୍କ ଖୁସି ଆଉ ତ ଛାଡ଼, ତା ଦେହରେ ମୋର ବି ଖୁସି ଡବଲ୍ ହେଇଯାଇଥାଏ। ତ ଏଠି ମୋ ଭାଉଜ ମୋ ପୁଅକୁ ଧରିକିନା ଯାଉଛନ୍ତି। ତ ମୁଁ ମୋ ଝିଅ ସାଙ୍ଗରେ ହାତ ଧରାଧରି ହେଇକି ଆମେ ମା ଝିଅ ଯାଉଛୁ ଆଗକୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ ଏଇ କୋଣାର୍କ ମୁଁ କେବେ ବି ଦେଖିନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ତା ଦେହରେ ଏମିତି ଚାରିଆଡ଼େ ସବୁ ଲୋକଙ୍କୁ ଦେଖେଇକି ମୋର ଭିଡ଼ିଓଟାକୁ ମୁଁ ନେଇଥିଲି। ଦେଖନ୍ତୁ କେତେ ବହୁତ ଦୂରରୁ ଲୋକ ଆସୁଛନ୍ତି ସାଙ୍ଗମାନେ, ବହୁତ ହିଁ ମାନେ ଛାଡ଼ ମୁଁ କହିପାରିନି। ଯେତେ ସବୁ ଆସିଥିବେ ସେ ସବୁ ଭଲସରେ ଜାଣିଥିବେ ଏଇ ଜାଗା ସବୁ କେଉଁ ଟାଇପ୍ର କେମିତି କ'ଣ ହେଇଛି। ତ ସେଠି ମୋ ଝିଅ ଥାଇ କହୁଛି ମାମା ଚାଲ ସେଲ୍ଫି ନେବ, ମାମା ଚାଲ ଫଟୋ ଉଠେଇବା। ମୋ ପୁଅର କ'ଣ ହେଲା କେଜାଣି, ମୋ ପୁଅ ମନ ଦୁଃଖରେ ପୁରା ତଳକୁ ମୁହଁ ପୋତି ଯାଉଛି। ନାଇଁ ମୋ ପୁଅର ଦୁଃଖ ଛାଡ଼। ତାପରେ ଆମେ ପଳେଇ ଆସିଥିଲୁ ଗାଡ଼ିରେ ତ ବସି ଆମେ ବାହାରି ଯାଇଥିଲୁ ପୁରୀ। ସେମିତି ବାଟରେ ଯେମିତି ଆଇଲା ବେଳେ ଉଲୁପ ମତା ହେଇକି ଆସିଥିଲେ, ସେମିତି ଗଲାବେଳେ ବି ଏଠି ଆମେ ବାହାରିଛୁ ଆମେ ପୁରୀ।
ପୁରୀକି ଯିବା ଆଗରୁ ଭାଇ ଆମକୁ କହିଲା ଯେ ପୁରୀ ଏବେ ଯିବାନି, ଆମେ ବର୍ତ୍ତମାନ ଖାଇ ଦେଇକିନା ଟିକେ ରେଷ୍ଟ ନେଇଯିବା, ତାପରେ ବିଚ୍କୁ ଯିବା। ବିଚ୍ରେ ଟିକେ ଏଠି ମଜାମସ୍ତି କଲୁ। ବିଚ୍ ଟିକେ ମଜାମସ୍ତି ନୁହଁ, ବହୁତ ହିଁ ମଜାମସ୍ତି କଲୁ, ଯେ କି ମୋତେ ପାଣିକି ଦେଖିଲେ ବହୁତ ହିଁ ଡର ଲାଗେ। ତ ଛୁଆ ବାବା, ସେ ଛୁଆ ଯାହାକି ହେଉଛନ୍ତି ପାଣିରେ, ମୋତେ ଦେଖିଲା ବେଳକୁ ଡର ଲାଗୁଥାଏ। ମୋତେ ଇଚ୍ଛା ହେଉଥାଏ ଯେ ଯାଇକି ପାଣି ଭିତରକୁ ଯିବା ପାଇଁ, ତ ମୋତେ ଡର ଲାଗୁଥାଏ, ମୋତେ ଜମା ଯିବାକୁ ବି ଇଚ୍ଛା ହେଉନଥାଏ। ସେ ଢେଉ ଦେଖିଲା ବେଳକୁ ମୋତେ ଡର। ତ ମୁଁ ଏଇଠି ଆସ୍ତେ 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 କିଛିଟା ବାଟ ଭିତରକୁ ଗଲି। ଢେଉ ଯେମିତି ଆସୁଥାଏ ମୁଁ ଫେରିକିରି ଦେଇକିନା ଫେରି ବାହାରକୁ ଦୌଡ଼ୁଥାଏ ପାଣି ବାହାରକୁ। ତ ଏଠି ତାଙ୍କ ବାବା ଆସିକି କହୁଛନ୍ତି ଯେ ଦେଖ ସେ ଛୁଆ କ'ଣ ହେଉଛି ପାଣିରେ। ମୁଁ କହିଲି ହଉ, ହେବା ପାଇଁ ତ ଆସିଛୁ ପାଣିରେ, ସେମିତି ସେ ହେବେ ଆଉ। ତ ଏଇ ଟାଇପ୍ର ମଜାମସ୍ତି କରିକିନା ଆସିଥିଲୁ। ଦେଖ ମୋ ପୁଅର କି ଦୁଷ୍ଟାମି ବାବା। ଏଇଠି ମୋ ପୁଅ ଏଇଠି ପାଣିରେ ଏମିତି ଛଟପଟ ହେଉଥିଲା, ସିଆଡ଼ୁ ଢେଉ ଆସିଲା, ଏମିତି ମୋ ପୁଅକୁ ମାଡ଼ ହେଲା ଯେ ମୋ ପୁଅ ପୁରା ପାଣିରେ 2 ପଲଟନ ମାରିକିନା ତାଙ୍କ ବାବାକୁ ପୁରା ଛାନିଆ ହେଇକି କହୁଛି, ନା ନା ଚାଲ ଆମେ ଏଠୁ ପଳେଇବା, ଚାଲ ଆମେ ଏଠୁ ପଳେଇବା, ଏଠି ପାଣିରେ ଲୁଣ ମିଶେଇ ଦେଇଛନ୍ତି। ସାଙ୍ଗମାନେ ମୁଁ ଜାଣିନଥିଲି ସମୁଦ୍ର ପାଣି ଲୁଣିଆ। ମୁଁ ଶୁଣିଥିଲି ସମୁଦ୍ର ପାଣି ଲୁଣିଆ, କିନ୍ତୁ କାଲି ମୁଁ ଜାଣିଲି ଯେ ମୋ ପୁଅ କହିଲା ଯେମିତି ମାମା ଏଠୁ ଚାଲ ଭାରି। ସାଙ୍ଗମାନେ ମୋତେ ଏତେ ହସ ଲାଗିଲା, କହିଲା ମାମା ଚାଲ ଭାରି, ଏଇ ପାଣିରେ ଲୁଣ ପକେଇଛନ୍ତି, ଚାଲ, ଆମେ ଭଲ ଲାଗୁନି ପିଇବା, ପାଟିରେ ପଶିଲା ଲୁଣିଆ ଲାଗୁଛି। ତ ମୁଁ ହସିଛି ମୋ ପେଟ ଦରଜ ପୁରା। ତାପରେ ସମସ୍ତେ ମାମୁଁ ଭାଣିଜୀ ବାପା ପୁଅ ମିଶିକିନା ସେ ପାଣି ଯାହାକି ଉଲୁକ ମତା ହେଉଥାନ୍ତି, ନାହିଁ ନଥିବା। ତା ଭିତରେ ଆମେ କ'ଣ କରିବୁ? ମୁଁ ତ ସେ ପାଣିର ଭିତରକୁ ତ ଯାଇପାରୁନଥାନ୍ତି, ଖାଲି ବାହାରେ ଠିଆ ହେଇକିନା ଯାହା ଯେତିକି ମଜା ନେଉଥାଏ। ତାପରେ ବି ସନ୍ଧ୍ୟା ହେଇ ଆସିଲାଣି, ତ ମୋ ପୁଅକୁ ଯେ ମାନେ ଶୀତ ବି କଲାଣି। ଜଷ୍ଟ ମୋ ପୁଅ କହୁଛି ମାନେ ସେ ମୋତେ ଆଉ ମୁଁ ଆଉ ସେଠି କିଏ ବୋଲି ମୋତେ ସେ ଯେମିତି, ମୁଁ ଖାଲି କହୁଛି ଚାଲ ସନ୍ଧ୍ୟା ହେଲାଣି। ଭାଇକୁ କହୁଛି, ମୁଁ ଆମ ବାବାଙ୍କୁ କହୁଛି ଛୁଆଙ୍କୁ ଧରିକିନା ଚାଲ ବାହାରକୁ ନେଇକି ଚାଲ, ଥଣ୍ଡା ହେବ, ଚାଲ ସମସ୍ତଙ୍କୁ ନେଇ। ସିଏ ବି କୋଉ ଛୁଆ ଶୁଣିବେ। ଏମିତି ମଜାମସ୍ତି କରିକିନା ତ ଏଇ ଟାଇପ୍ର ଏମିତି ପାଣିରେ ସବୁ ଜମ୍ପ ଡେଇଁ ଡାଇଁ ଗଡ଼ି ଗାଡ଼ିକିନା ସବୁ କରୁଥିଲୁ। ତ ସାଙ୍ଗମାନେ ରିଲ୍ସରେ ଆମେ ଦେଖିଥିଲେ ନା ସମୁଦ୍ର ବାଲିରେ ରାମ ଲେଖିବା, ସମୁଦ୍ର ପାଣି ମାନେ ସେ ନାଁକୁ ଛୁଇଁ ପାରିବନି। ତ ଏଠି ଆମେ ମା ଝିଅ ଟ୍ରାଏ କରୁଥିଲୁ ଦେଖିବା ଏଇଟା ସତରେ ନା ମିଛରେ। ତ ସେ ଲେଖା ଭୁଲ ଭାଲ ଯାହା ତ କରିଥିଲା ଗଣ୍ଡ ମୂର୍ଖ। ତାପରେ ବି ପଛରେ ଲେଖିଲା ସତରେ ସାଙ୍ଗମାନେ ଏଇଟା ପୁରା ସତ କଥା, ରାମ ନାମ ଲେଖିଲେ ସମୁଦ୍ର ପାଣି ଛୁଇଁ ପାରେନି। ତ ଏଇଠି ସମସ୍ତେ ଲେଖକ ହେଇଯାଇଥିଲେ। ବାଲିରେ ଚାରିଆଡ଼େ ସମସ୍ତେ ବୁଲି ଲେଖୁଥିଲି। ତ ସାଙ୍ଗମାନେ ଏଇଟା ଥିଲା ମୋର ସେକେଣ୍ଡ ବ୍ଲଗ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆଉ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିକିନା କହିଲେ ତ ମୁଁ ମାନେ ସେଇଥିରେ ମୁଁ ଇନ୍ସପାୟାର ହେଇକିନା ମୁଁ ଆଗକୁ କିଛି ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ ଏଠି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଆମେ ସମସ୍ତେ ବାହାରି ଯାଇଥିଲୁ ପାର୍କିଂକୁ। ଗାଡ଼ି କେଉଁଠି ଥୁଆ ହେଇଥିଲା ବୁଲି ଖୋଜିକିନା ଗାଡ଼ିକୁ ପାଇଲୁ। ତାପରେ ମୋତେ ବହୁତ ବ୍ୟସ୍ତ ଲାଗୁଥାଏ ସାଙ୍ଗମାନେ। ତ ସାଙ୍ଗମାନେ ରହିଲି। ଜୟ ଜଗନ୍ନାଥ, ନମସ୍କାର।